ଆଗରୁ ଦୁଇ ଥର ଚାରି ଥର ହେଇଛି ସୁପର ସାଇକେଲ ଅଣୁମୁଖୀ ସମୁଖୀ ଝଡ଼ ତୋଫାନ ଏରକମ ହେଇଛି ହେଲା। ତେଣୁ ଜନସାଧାରଣଙ୍କୁ ଯେ ନେଇକି ଜାଗାରେ ପହଞ୍ଚି ଦେଉଛି, କିନ୍ତୁ ଖାଇବାର ବି ଠିକ୍ସେ ହେଉନାହାନ୍ତି, ଖାଇବାର ବି ଠିକ୍ସେ ପାଉନାହାନ୍ତି ଏବଂ ସୁରକ୍ଷା ବି ଠିକ୍ସେ ନାହିଁ। ତେଣୁ ଜନସାଧାରଣଙ୍କୁ ଯେ ନେଇକି ଯିବୁ, କିନ୍ତୁ ସେଭଳିଆ କିଛି ଏମାନେ ପାଉନାହାନ୍ତି। ସେଇଥିପାଇଁ ମୁଁ ଗାଁବାଲାକୁ କହୁଛି ଯେ ଭଲ ଲାଗିବ ଯାଅ, ନହେଲେ ନାହିଁ, ନେଇକି ଯାଉଛି କିନ୍ତୁ ସେମାନେ ସୁରକ୍ଷାରେ ରହିପାରୁନି କି ଖାଇବାର ବି ଶାନ୍ତିରେ ପାଇପାରୁନି।